ସାମ୍ନାକୁ ଆସିଲା ହାଥରସ୍ ଦଳା ଚକଟର କାରଣ। ଏବେ ହାଥରସ୍ ଦଳା ଚକଟରେ ମୃତ ସଂଖ୍ୟା 121 କୁ ବୃଦ୍ଧି ପାଇଛି। ଏପଟେ ଦଳା ଚକଟା ଘଟଣାରେ ପୁଲିସ ଏକ ମାମଲା ରୁଜୁ କରିସାରିଥିବା ବେଳେ ଉତ୍ତରପ୍ରଦେଶର ମନ୍ତ୍ରୀ ଏହାକୁ ନେଇ ସୂଚନା ଦେଇଛନ୍ତି। ତେବେ କୁହାଯାଉଛି ଉତ୍ତରପ୍ରଦେଶ ହାଥରସ୍ରେ ଚାଲିଥିଲା ସତ୍ସଙ୍ଗ। ହାଥରସ୍ରେ ପ୍ରବଚନ ଦେଉଥିଲେ ଭୋଲେ ବାବା, ତାଙ୍କୁ ଶୁଣିବାକୁ ଯୋଗ ଦେଇଥିଲେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ। ଏତେ ଭିଡ଼ ଥିଲା ଯେ ପାଦ ପକାଇବାକୁ ବି ଜାଗା ନଥିଲା, ଯାହାଫଳରେ ଦଳାଚକଟରେ 121 ଜଣଙ୍କର ମୃତ୍ୟୁ ଏବେ ଘଟିଛି। ତେବେ ଏବେ ଦଳାଚକଟାର କାରଣ ସାମ୍ନାକୁ ଆସିଛି। ତେବେ କୁହାଯାଉଛି ପାଦଧୂଳି ପାଇଁ ଏଭଳି ଘଟଣା ଘଟିଯାଇଛି। ତେବେ ସୂଚନା ଅନୁସାରେ ସତ୍ସଙ୍ଗ ପରେ ଯେତେବେଳେ ଶ୍ରଦ୍ଧାଳୁମାନେ ବାବାଙ୍କ ପାଦଧୂଳି ଆଣିବାକୁ ଯାଉଥିଲେ, ପ୍ରବଳ ମାତ୍ରାରେ ଭିଡ଼ ପାଇଁ ଏଭଳି ଘଟଣା ଘଟିଛି। ତେବେ ସତ୍ସଙ୍ଗରେ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଲୋକେ ଯୋଗ ଦେଇଥିଲେ, ଯାହାଫଳରେ ମୃତ୍ୟୁ ସଂଖ୍ୟା ଏଭଳି ଭାବରେ ବଢ଼ିଛି। ଏବେ ସତ୍ସଙ୍ଗରେ ପ୍ରବଚନ ଦେଉଥିବା ଭୋଲେ ବାବାଙ୍କୁ ପୁଲିସ ଖୋଜୁଛି। ଉତ୍ତରପ୍ରଦେଶ ମୈନିପୁରୀ ଜିଲ୍ଲାର ରାମକୁଟିର ଚାରିଟେବୁଲ ଟ୍ରଷ୍ଟରେ ଯାଇ ପୁଲିସ ଛାନବିନ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।